ରାଜନୈତିକ ଦଳ ଟିକେଟ୍ ବିକ୍ରି ହୁଏ ସାଧାରଣ ଲୋକଙ୍କ ପାଇଁ, ଯେଉଁ ଲୋକଟି ଭୋଟ ଦେଇ ନିଜ ନେତା ବାଛନ୍ତି। मुझे प्रधानमंत्री बना दो तो सूरज उस साइड से उठता है, उसको इस साइड से उठा दूंगा। ଆଉ ସେଇ ନେତା ଟିକେଟ୍ କିଣନ୍ତି କୋଟି କୋଟି ଟଙ୍କା ଦେଇ। ତାପରେ ନିର୍ବାଚିତ ଜିତିବା ପରେ ଚାहे ବ୍ରିଜ୍ ହଉ ଫ୍ଲାଏଓଭର ହଉ ଏଇ କାମ ଦେଇକି ସେ ଟଙ୍କା ରୋଜଗାର କରନ୍ତି। ଯେତେବେଳେ ସେ ଟିକେଟ୍ କିଣେ କୋଟି କୋଟି ଟଙ୍କାରେ ତ ସେ ଟଙ୍କା ସେ ଉଠେଇବ କି ନାହିଁ। समर्पण भाव है। ଆପଣ ଭାବୁଥିବେ ଫ୍ଲାଏଓଭର ହଉ ୟା ବ୍ରିଜ୍ ଭାଙ୍ଗୁଛି କାହିଁ, କାରଣ ଏଇ ନେତାମାନେ ଟିକେଟ୍ କିଣନ୍ତି କୋଟି କୋଟି ଟଙ୍କା। ଆଉ ଯଦି ବ୍ରିଜ୍ ନ ଭାଙ୍ଗିବ, ରାସ୍ତା କାମ ଯଦି ଡେରି ନ ହେବ, ଯେଉଁ କାମ ବର୍ଷରେ ହେବ ସେ 2 ବର୍ଷ 3 ବର୍ଷ କ'ଣ ପାଇଁ ଲାଗେ, ଏଇଥିରୁ ସେମାନେ ରୋଜଗାର କରନ୍ତି। ଆପଣଙ୍କ ଭୋଟ ମାନେ ଆପଣ ନିଜକୁ ଗରିବୀ କରୁଛନ୍ତି। ଆପଣମାନେ ଯେଉଁ ନେତାକୁ ବାଛୁଛନ୍ତି ସେଇ ନେତା ଆପଣ ଜୀବନ ନେବାକୁ ପଛାଉ ନାହିଁ। ଆପଣ ତାକୁ ଭୋଟ ଦେଉଛନ୍ତି, କିନ୍ତୁ ସେ ଭୋଟର ସେ ଦୁରୁପଯୋଗ କରୁଛି। ଏଇଥିରୁ ଜାଣନ୍ତୁ ଭୋଟ ଦେବା କେତେ ଉଚିତ।